ଅନନ୍ତପୁର ହତ୍ୟାକାଣ୍ଡର ପର୍ଦ୍ଦାଫାଶ, ଦୁଇ ଅଭିଯୁକ୍ତ ଗିରଫ। ନୂଆପଡ଼ା ଜିଲ୍ଲା ବୋଡେନ ପୋଲିସକୁ ମିଳିଛି ବଡ଼ ସଫଳତା। ଆଜି ବୋଡେନ ଥାନା ଅନ୍ତର୍ଗତ ଫର୍ସରା ଗ୍ରାମ ପଞ୍ଚାୟତର କନକପୁର ଗ୍ରାମର ମହାବନ୍ଧ ରାସ୍ତା କଡ଼ରେ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଏହି ହତ୍ୟାକାଣ୍ଡକୁ କେନ୍ଦ୍ର କରି ବୋଡେନ ପୋଲିସର ଅକ୍ଳାନ୍ତ ପରିଶ୍ରମରେ ଆଜି ଦୁଇ ଅଭିଯୁକ୍ତ ଗିରଫ ହୋଇପାରିଛନ୍ତି। ସୂଚନା ଅନୁସାରେ ଗତ ରବିବାର ଦିନ ସନ୍ଧ୍ୟା 5ଟା ସମୟରେ ମୃତକ ଲୋକନାଥ ପାଣ୍ଡେଙ୍କୁ ପୂର୍ବ ଯୋଜନା ମୁତାବକ ଅଭିଯୁକ୍ତ କୃପାସିନ୍ଧୁ ପାଣ୍ଡେ ଓ ଟଙ୍କଧର ପାଣ୍ଡେ ଦୁଇ ଜଣ ମିଶି କନକପୁର ଗ୍ରାମର ମହାବନ୍ଧ ରାସ୍ତା କଡ଼ର ବହୁଲ ଗଛ ପାଖକୁ ଡାକି ନେଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେମାନଙ୍କ ମଧ୍ୟରେ ଜୋର ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଦୁଇ ଅଭିଯୁକ୍ତ ଦୁଇଟି ଧାରୁଆ ଅସ୍ତ୍ରରେ ଅତର୍କିତ ଭାବେ ଆକ୍ରମଣ କରି ତଣ୍ଟି କାଟି ତାଙ୍କୁ ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡ ବୋଡେନ ଅଞ୍ଚଳକୁ ସ୍ତବ୍ଧ କରିଦେଇଥିଲା। ଲୋକେ ଆତଙ୍କିତ ହୋଇ ଉଠିଥିଲେ। ଏହି ଘଟଣାର ମୃତକଙ୍କ ପିତା ଜାଣିବା ପରେ ଏହି ଘଟଣା ବୋଡେନ ଥାନାକୁ ଯାଇ ଆଇଆଇସି ସୁଦର୍ଶନ ନାୟକଙ୍କ ନିକଟରେ ହତ୍ୟା ଅଭିଯୋଗ ଲିଖିତ ଭାବରେ ଜଣାଇଥିଲେ। ଏହି ହତ୍ୟା ଘଟଣା ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଖଡ଼ିଆଳ ଉପଖଣ୍ଡ ସ୍ତରୀୟ ଅଧିକାରୀ, ବୋଡେନ ପୋଲିସ ଟିମ୍ ସମେତ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ଅନୁସନ୍ଧାନ କରାଯାଇଥିବା ବେଳେ ସମସ୍ତଙ୍କ ସହଯୋଗରେ ଦୁଇ ଜଣ ଅଭିଯୁକ୍ତ କୃପା ସିନ୍ଧୁ ଓ ଟଙ୍କଧର ପାଣ୍ଡେଙ୍କୁ ଗିରଫ କରାଯାଇପାରିଛି। କେସ୍ ନମ୍ବର 33-302 ଧାରାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଅଭିଯୁକ୍ତମାନଙ୍କୁ। ନୂଆପଡ଼ାରୁ ନିରାକାର ମେହେରଙ୍କ ରିପୋର୍ଟ, କୁଶଳ ପ୍ରବାହ।